ନମସ୍କାର, ମୋ ନାଁ ଦେବୀ ପ୍ରସନ୍ନ ନାୟକ। କିଛି କହିବାର ଅଛି ଆପଣଙ୍କୁ, ସେଥିପାଇଁ ଏଇ ଭିଡ଼ିଓଟି ତିଆରି କରୁଛି। ଗତ ମାସ 28 ତାରିଖ, ଜୁଲାଇ 28ରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ବାଇକ୍ ଆକ୍ସିଡେଣ୍ଟ। ଗୋଟେ କୁକୁର ପଶିଯାଇଥିଲା, ଯାହାଫଳରେ କି ମୋର ଗୋଡ଼ଟି ଭାଙ୍ଗି ଯାଇଥିଲା ଓ ମୁଁ ଶ୍ରୀ ହସ୍ପିଟାଲ ପାଖରେ ଥିଲା ବୋଲି ମୁଁ ସେଠିକି ଯାଇଥିଲି। ସେଠି କାଜୁଆଲିଟିରେ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ସାନ ଭାଇ, ବାପା ମୋ ସହିତ ଥିଲେ, ସେମାନେ ତ ବାହାରେ ରହିଲେ। ମୁଁ ଭିତରକୁ ଗଲା ପରେ ମୋର କୋଭିଡ଼ ଟେଷ୍ଟ କରାଗଲା। କୋଭିଡ଼ ଟେଷ୍ଟ ନେଗେଟିଭ୍ ଆସିଲା। ତାପରେ ମୋତେ ଇନଡୋର୍ ପେସେଣ୍ଟ ହିସାବରେ ଟ୍ରିଟ୍ କରାଗଲା ଆଉ ମୋର IPD registration କରାଗଲା। 5 ଦିନ ମୁଁ ସେଠି ରହିଲି। ମୋତେ ଗୋଟେ କ୍ୟାବିନ୍ ଦିଆହେଲା। ପ୍ରଥମେ 2 ଦିନ ଫାର୍ଷ୍ଟ ଫ୍ଲୋର୍ ରୁମ୍ ନମ୍ବର 7, ତାପରେ ସେକେଣ୍ଡ ଫ୍ଲୋର୍ ରୁମ୍ ନମ୍ବର 10ରେ ରଖାଗଲା। ସ୍ୱେଲିଂ ଟିକେ ଥିଲା, ଗୋଡ଼ ଟିକେ ଫୁଲୁଥିଲା, ତେଣୁ ଡକ୍ଟରଙ୍କ କହିବାର ଥିଲା ଯେ ତାପରେ ଆମେ ସ୍ୱେଲିଂ ଟିକେ କମିଲା ପରେ ଅପରେସନ୍ କରିବା। ତା ଭିତରେ ସବୁ ପ୍ରକାର ଟେଷ୍ଟ କରିଦିଆଗଲା ମୋର, ଯାହା ଯାହା ତାଙ୍କୁ ଠିକ୍ ଲାଗିଲା, ଯାହା କରିବାର ଥିଲା, ଯାହା ସବୁ ପ୍ରକାର ଟେଷ୍ଟ କରାଗଲା। Ultrasound, EEG, ECG, CT scan, ସବୁ ପ୍ରକାର ଯାହା ଯାହା ସବୁ ଟେଷ୍ଟ କରାଗଲା। ଆଉ ତାପରେ 5 ଦିନ ପରେ 2 ତାରିଖ ଦିନ ଯେତେବେଳେ ନିଆଗଲା, ମୋତେ ଓଟିକୁ ନିଆଗଲା ପାଖାପାଖି 5ଟା 5:30 ବେଳକୁ। ସେତେବେଳକୁ ଜଣେ ଡକ୍ଟରଙ୍କର ତାଙ୍କ ମନକୁ ଆସିଲା ଯେ ଆଉ ଥରେ କୋଭିଡ଼ ଟେଷ୍ଟ କରିଦେବା। ଟେଷ୍ଟ କରାଗଲା, ପୁଣି ଥରେ କୋଭିଡ଼ ସ୍ୱାବ୍ ନିଆଗଲା। କୋଭିଡ଼ ଟେଷ୍ଟ କଲା ପରେ ବର୍ତ୍ତମାନର ଯେଉଁ ରିପୋର୍ଟଟି ଆସିଲା, ସେ ପୂର୍ବ ରିପୋର୍ଟର ଯେମିତି not detected ଥିଲା, ପୂର୍ବ ଫର୍ମାଟ୍ରେ ନଥିଲା, ନୂଆ ଗୋଟେ ଫର୍ମାଟ୍ରେ ଥିଲା। ଲାଗୁଥିଲା ଯେମିତି କମ୍ପ୍ୟୁଟରରେ କିଏ ଗୋଟେ ଟାଇପ୍ କରିକି ଲେଖିକି ଦେଇଦେଇଛି, ସାଇନ୍ ମାରିକି। ସେ ଯାହା ବି ହଉ, ତା ଭିତରେ ରେଜଲ୍ଟ ଲେଖା ହେଇଥିଲା ଲୋ ଡିଟେକ୍ଟେଡ଼। ସେ ଲୋ ଡିଟେକ୍ଟେଡ଼ର ମାନେ କ'ଣ ମୁଁ କିଛି ବି ବୁଝିପାରିଲି ନାହିଁ ସେ ସମୟରେ। ଆଉ ମୁଁ ଭାବିଥିଲି ଆଇଦର ପଜିଟିଭ୍ ଥିବ ନହେଲେ ନେଗେଟିଭ୍ ଥିବ। ଲୋ ଡିଟେକ୍ଟେଡ଼ର ସଂଜ୍ଞା କ'ଣ ମୁଁ ବିଲକୁଲ ଜାଣିନଥିଲି। ତେଣୁ ମୁଁ ଭାବିଲି ଯାହା ନିୟମ ଅଛି, ଯାହା କରିବା ପାଇଁ ମୋତେ କୁହାଯାଉଛି, ମୁଁ କରିବି। ତାପରେ ମୋତେ ରାତାରାତି କୋଭିଡ଼ ହସ୍ପିଟାଲ, ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲକୁ ଅଣାଗଲା। ରାତି ସମୟରେ ଛୋଟା ଗୋଡ଼, ମୋ ଗୋଡ଼ ଭାଙ୍ଗିଥାଏ, ସେମିତି ସମୟରେ ଆମ୍ବୁଲାନ୍ସରେ ମୋତେ ନେଇକି ଆସିକି ଏଇଠି ଜଏନ୍ କରାଗଲା କୋଭିଡ଼ ହସ୍ପିଟାଲରେ। ଏଠି ମୁଁ ବେଡ଼୍ ନମ୍ବର 221ରେ ଅଛି, ଦେଖିପାରୁଥିବେ। ବେଡ଼୍ ନମ୍ବର 221ରେ 2 ତାରିଖରୁ ଆଜି 6 ତାରିଖ ପର୍ଯ୍ୟନ୍ତ ମୁଁ ରହିସାରିଲିଣି। କୌଣସି କୋଭିଡ଼ର ସିମ୍ପଟମ୍ସ ନାହିଁ। ଯେଉଁ ସିମ୍ପଟମ୍ସ ଗୁଡ଼ାକ ସାଧାରଣତଃ ଆମେ ସମସ୍ତେ ଶୁଣିଛନ୍ତି, ଜାଣିଛନ୍ତି ଯେ ଟେଷ୍ଟ ପଳାଇବ କି ଜ୍ୱର ବଢ଼ିଯିବ କି କ'ଣ କାଶ, ଛିଙ୍କ, ଥଣ୍ଡା କ'ଣ ଯାହା ବି ହେବ, କୌଣସି ପ୍ରକାର ସିମ୍ପଟମ୍ସ କାହିଁ ମୁଁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ପାଇଲି ନାହିଁ। ମୋ ଟେମ୍ପରେଚର୍ କେବେ ବି 98 ଫାରେନହାଇଟ୍ ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ଆଜି ପର୍ଯ୍ୟନ୍ତ କେଉଁଠି ବି ଦେଖିବାକୁ ବି ମୁଁ ପାଇଲି ନାହିଁ। ଗୋଡ଼ଟା ମୋର କିନ୍ତୁ ଯେମିତିକୁ ସେମିତି ରହିଗଲା। 28 ତାରିଖରେ ଯେଉଁ ଅବସ୍ଥାରେ ଥିଲା, କେବଳ ଗୋଟେ କ୍ରେପ୍ ବ୍ୟାଣ୍ଡେଜ୍ ଗୋଟେ ଖାଲି ବନ୍ଧା ହେଇଛି, ସେତିକି। ଏଇ ଗୋଟିଏ ବେଡ଼୍ରେ ଅଛି। ମୁଁ ଇଚ୍ଛା କରୁଥିଲି ଆଉ ଥରେ ମୋର କୋଭିଡ଼ ଟେଷ୍ଟ କରାହେଇପାରିଥାନ୍ତା ଯଦି ଭଲ ହେଇଥାନ୍ତା, ଆଟଲିଷ୍ଟ ପଜିଟିଭ୍ କି ନେଗେଟିଭ୍ କି କ'ଣ ଆଉ ଗୋଟେ ରେଜଲ୍ଟ ଆସିପାରିଥାନ୍ତା। କିନ୍ତୁ ଯାହା ମୁଁ ଜାଣିବାକୁ ପାଇଲି, ଏମିତି କୌଣସି ନିୟମ ନାହିଁ। ଥରେ ଆପଣ ପଳେଇ ଆସିଲେ କୋଭିଡ଼ ହସ୍ପିଟାଲକୁ, ମିନିମମ୍ 6ରୁ 10 ଦିନ ଆପଣଙ୍କୁ ଏଠି ରଖାଯିବ। ଆପଣ ଯାହା ଚାହିଁଲେ ବି ଆଉ ଥରେ ଟେଷ୍ଟ ଫେଷ୍ଟ କିଛି ହେଇପାରିବ ନାହିଁ। ମୋତେ ଯେତିକି ଜଣେଇଛନ୍ତି ବିଭିନ୍ନ ବିଭିନ୍ନ ସୋର୍ସରୁ, ବିଭିନ୍ନ ଲୋକଙ୍କୁ ପଚାରିକି ଯାହା ମୁଁ ଖବର ପାଇଛି। ଏଠି ମୁଁ କେତେ ଦିନ ରହିବି ଆଉ ମୋ ଗୋଡ଼ କେବେ ଠିକ୍ ହେବ, ମୁଁ ଜାଣିପାରୁନି। ଏତିକି କହି ଧନ୍ୟବାଦ।